ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜାଣିବା ଏହି ବର୍ଷ ଗୌରୀ ଗଣନାଟ୍ୟରେ କୋଉ କୋଉ କଳାକାରମାନେ ଅଛନ୍ତି। 2023-24 ଯାତ୍ରା ଋତୁରେ ଆପଣ ଗୌରୀ ଗଣନାଟ୍ୟରେ କୋଉ କୋଉ କଳାକାରମାନଙ୍କୁ ଦେଖିବାକୁ ପାଇବେ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣ ଯାତ୍ରାର ସଠିକ୍ ଖବର, ଟିକନିକ୍ ଖବର ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ। ତ ଆସନ୍ତୁ ଜାଣିବା ଏହି ବର୍ଷ ଗୌରୀ ଗଣନାଟ୍ୟରେ କୋଉ କୋଉ କଳାକାରମାନେ ଅଛନ୍ତି, ଜାଣିବା ଏକଦମ ସଠିକ୍ ଖବର। ଗୌରୀ ଗଣନାଟ୍ୟରେ କୋଉ କୋଉ କଳାକାରମାନେ ଅଛନ୍ତି, 2023-24 ଯାତ୍ରା ଋତୁରେ ଆପଣ ଗୌରୀ ଗଣନାଟ୍ୟରେ କୋଉ କୋଉ କଳାକାରମାନଙ୍କୁ ଦେଖିବାକୁ ପାଇବେ ଆପଣ ଜାଣିଲେ ଏକଦମ ସଠିକ୍ ଖବର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଯାତ୍ରା ଟିକନିକ୍ ଖବର ସଠିକ୍ ଖବର ଜାଣିବା ପାଇଁ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବୁ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।